ପଳା କାମ ସରିଲା ଆସ ସବୁ ଘର ଭିତରକୁ ଆସ। ଇଏ ବାବା କଣ ମିଳିଲା? ଏଇ ଦେଖ ଏଇ କରା ତୁମ ଘର ତଳେ ଥିଲା। ଏତେ ବଡ ଚୁନା କରା। ଆରେ ଆରେ ଉଠ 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 କଣ ହେଲା? ଆରେ ସତରେ ଚୁନା କରା ବାହାରିଲା ନା କଣ? ଆଉ କଣ ମିଛରେ? ଆରେ କେମିତିଆ କରା କିରେ ବାବା, ତମେ ବହୁତ ମହାନ। ଏବେ ବିଶ୍ୱାସ ହେଲା ତ? ବାକି ପଇସା ଦିଅ, ଏବେ ସୁଧି କଣ ସମୟ ହେଲାଣି। ନିଅ ବାବା ବାକି ତକ ଟଙ୍କା। ବାବା ରୁହ, ଏଇଟା ଗୋଟେ ପିତ୍ତଳ କରା, ନିଜେ ମାଟି ତଳେ ଆଗରୁ ରଖିଥିଲେ। ଏ ପିଲା ଗୋଟେ ବାହାର କର। ଦେଖ ଦେଖ ଗାଁ ବାଲା, ଆମେ ଆଗରୁ ସିସିଟିଭି ଲଗେଇଥିଲୁ। ଏ ବାବା ନିଜେ ମାଟି ତଳେ ପିତ୍ତଳ କରାଟା ରଖିକି ବାହାର କରିକି ଦେଖାଉଛନ୍ତି। ଦେଖ ମୋବାଇଲରେ ସବୁ ରେକର୍ଡ ହେଇଛି। ହେ ଭଗବାନ, ଏଇଟା ଏଡେ ଠକଟା। ଦୌଡୁଛୁ ପରେ ଏବେ ତତେ ବନ୍ଧା ହେଇକି ପୋଲିସରେ ଦିଆ ପରହ। କେତେ ଜଣକୁ ଠକୁଥିଲୁ ସବୁ ଧରା ପଡିଲା ତୁମର। ହଁ ବାନ୍ଧ ତାକୁ। ଆରେ ପୋଲିସ କୁ ଡାକ। ଆରେ ମାର ତାକୁ। ଆରେ ସେ କୁଟିଆ ତାକୁ ବାନ୍ଧ। ଆଜ୍ଞା ଛାଡି ଦିଅ, ଆଜ୍ଞା ଛାଡି ଦିଅ ଆଜ୍ଞା। ଆଉ ଏମିତି କେବେ କରିବିନି, ଆଉ ଗୁଣି ଗାଡି କେବେ କରିବିନି, ଆଉ କେବେ କରିବିନି। ସତ କହୁଛି ଛାଡି ଦିଅ ମତେ, ଛାଡି ଦିଅ ଆଜ୍ଞା।